ଆମମାନଙ୍କ ପାଖରେ ଅଛି। ସେଇ ପବିତ୍ର ଆତ୍ମାଙ୍କୁ ନିଜ ହୃଦୟ ରଖନ୍ତୁ, ସେଇ ପରମେଶ୍ୱରଙ୍କୁ ନିଜ ହୃଦୟ ରଖନ୍ତୁ, ସେଇ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟ ରଖନ୍ତୁ। କାରଣ ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ଯୋଉଦିନ ତୁମେ ସତ୍ୟକୁ ଜାଣିବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ସେଇ ସତ୍ୟ ହଉଛନ୍ତି ପବିତ୍ର ଆତ୍ମା ପରମେଶ୍ୱର, ସେଇ ସତ୍ୟ ହଉଛନ୍ତି ଯୀଶୁଖ୍ରୀଷ୍ଟ, ସେଇ ସତ୍ୟ ହଉଛନ୍ତି ଈଶ୍ୱର, ଯିଏକି କଣ କରୁଛନ୍ତି, କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ସହଭାଗିତାରେ ତୁମକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଛନ୍ତି। ହାଲେଲୁୟା। ପାପ ଏବଂ ମୃତ୍ୟୁଦାୟକ ବ୍ୟବସ୍ଥାରୁ, ପାପରୁ, ଯୋଉ ପାପ ନିମନ୍ତେ ବାଇବେଲ ଲେଖାଯାଏ ପାପର ବେତନ ହଉଛି ମୃତ୍ୟୁ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କଣ କରୁଛନ୍ତି, ସେ ମୃତ୍ୟୁରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ସେ ମୃତ୍ୟୁରୁ ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ, ସେ ମୃତ୍ୟୁରୁ ଆମମାନଙ୍କୁ ଛୁଟକାରା ଦେବା ପାଇଁ ପରମେଶ୍ୱର କଣ କଲେ, 2025 ବର୍ଷ ପୂର୍ବେ ସେ ପରମେଶ୍ୱର ଆପଣଙ୍କ ନିମନ୍ତେ, ମୋ ନିମନ୍ତେ କଣ କରୁଛନ୍ତି, କ୍ରୁଶରେ ଜୀବନ ଦେଇଛନ୍ତି ଏବଂ ସେ ପୁନରୁତ୍ଥିତ ହେଇ